କେବେ କୌଣସି କମେଡି ଦେଖିଲା ବେଳେ ଏମିତି ଲାଗିଛି ଯେ ହସିବେ ନା ଦ୍ୱନ୍ଦ୍ୱରେ ପଡ଼ିବେ? ଆଜି ଆମେ ଏମିତି ହିଁ ଏକ ଭାଇରାଲ ଓଡ଼ିଆ ସ୍କେଚ୍ ବାପାର ମମତାକୁ ଟିକେ ଭଲ ଭାବରେ ବୁଝିବାକୁ ଯାଉଛେ। ଏଥିରେ ଗୋଟେ ବହୁତ ସାଧାରଣ ସକାଳ କେମିତି ଏକ ଅକଳ୍ପନୀୟ ନାଟକରେ ବଦଳି ଯାଉଛି ଆସନ୍ତୁ ଦେଖିବା। ଆଉ ଏସବୁର ଆରମ୍ଭ ହେଉଛି କେବଳ ଗୋଟିଏ ଶବ୍ଦରୁ, ମମତା। ବାସ୍, ଏହି ଗୋଟିଏ ରହସ୍ୟମୟ ନାଁ ଯାହା ଗୋଟେ ପରିବାରରେ କିଛି ହିଁ ସମୟରେ ଏକ ପ୍ରକାରର ବିଶୃଙ୍ଖଳା ସୃଷ୍ଟି କରିଦେବାକୁ ଯାଉଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ କେମିତି ଗୋଟେ ସରଳ ପ୍ରଶ୍ନ ଗୋଟେ ପରିବାରକୁ ବିଭ୍ରାନ୍ତିର ଶିଖରରେ ପହଞ୍ଚାଇ ଦେଉଛି, ଆଉ ତା ସହିତ ଗୋଟେ ଫାଇନାନ୍ସିଆଲ ଟ୍ରେଡିଂ ଆପ୍ର ବିଜ୍ଞାପନ ଭିତରକୁ ବି ଟାଣି ନେଉଛି। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଏ କାହାଣୀରେ ଏମିତି ଆହୁରି ବହୁତ କିଛି ଅଛି। ତେବେ ଚାଲନ୍ତୁ କାହାଣୀର ପ୍ରଥମ ଭାଗକୁ ଯିବା, ଯେଉଁଠି ଆମେ ଦେଖିବା ବାପାଙ୍କର ଏକ ଅଜବ ଜିଦ୍। କାହାଣୀର ଆରମ୍ଭ ଏକ ଶାନ୍ତ ସକାଳରୁ ହୁଏ, କିନ୍ତୁ ଏହି ଶାନ୍ତି ବେଶୀ ସମୟ ପାଇଁ ରହେନି। ତ କାହାଣୀର କେନ୍ଦ୍ରରେ ଅଛନ୍ତି ବାପା ଆଉ ତାଙ୍କ ପରିବାର। ସକାଳୁ ଉଠିବା ମାତ୍ରେ ହିଁ ବାପାଙ୍କ ମୁଣ୍ଡରେ କେବଳ ଗୋଟିଏ ନାଁ ଘୁରି ବୁଲୁଛି, ମମତା। ସେ ଏଇ ନାଁରେ ଏତେ ମାତ୍ରାରେ ହଜିଯାଇଛନ୍ତି ଯେ ତାଙ୍କ ନିଜ ବୋହୂର ନମସ୍କାରର ଉତ୍ତର ଦେବାକୁ ବି ଭୁଲି ଯାଉଛନ୍ତି। ମମତା? ମମତା କୁଆଡ଼େ ଗଲା? ଏହି ଗୋଟିଏ କଥାକୁ ବାପା ବାରମ୍ବାର କହି ଚାଲିଛନ୍ତି, ଆଉ ତାଙ୍କର ଏଇଭଳି ବାରମ୍ବାର କହିବାଟା ହିଁ ପ୍ରଥମେ ଦ୍ୱନ୍ଦ୍ୱ ଆଉ ତାପରେ ହସର ପରିସ୍ଥିତି ସୃଷ୍ଟି କରୁଛି, ଯାହା ପୁରା ପରିବାରକୁ ଏକ ଅଜବ ସ୍ଥିତିରେ ଆଣି ଠିଆ କରିଦେଉଛି। ତେବେ ଯେତେବେଳେ ଘରର ବାକି ଲୋକମାନେ ବାପାଙ୍କୁ ବୁଝେଇବାରେ ହାରିଯାଉଛନ୍ତି, ସେତେବେଳେ ଏଣ୍ଟ୍ରି ହେଉଛି ପୁଅର। ସେ ଭାବୁଛି ଯେ ସେ ଏହି ମମତା ରହସ୍ୟର ସମାଧାନ କରିଦେବ, କିନ୍ତୁ ତାର ଚେଷ୍ଟା ପରିସ୍ଥିତିକୁ ସୁଧାରିବା ବଦଳରେ ଓଲଟା ଆହୁରି ବିଗାଡ଼ି ଦେଉଛି। ପୁଅ ବାପାଙ୍କୁ ବୁଝେଇବା ପାଇଁ ଯେତେ ପ୍ରକାର ଚେଷ୍ଟା କରିହେବ ସବୁ କରୁଛି। ସେ ତାଙ୍କ ମାନସିକ ସ୍ଥିତି ଉପରେ ପ୍ରଶ୍ନ କରୁଛି, ଏପରିକି ତାଙ୍କୁ ପ୍ରେମୀ ବୋଲି କହି ଥଟ୍ଟା ବି କରୁଛି। କିନ୍ତୁ କୌଣସି କଥାର କିଛି ବି ପ୍ରଭାବ ବାପାଙ୍କ ଉପରେ ପଡ଼ୁନି, ଆଉ ଦ୍ୱନ୍ଦ୍ୱ ତାର ଚରମ ସୀମାରେ ପହଞ୍ଚି ଯାଉଛି। ଠିକ୍ ଯେତେବେଳେ ଲାଗୁଛି ଯେ ପରିସ୍ଥିତି ଏହାଠାରୁ ଆଉ ଅଧିକ ଅଜବ ହୋଇପାରିବ ନାହିଁ, କାହାଣୀ ଏକ ଏମିତି ମୋଡ଼ ନେଉଛି ଯାହା ବିଷୟରେ କେହି କଳ୍ପନା ସୁଦ୍ଧା କରିନଥିବେ। କାହାଣୀର ଏହି ଗମ୍ଭୀର ମୁହୂର୍ତ୍ତରେ, ମାନେ ଯୁକ୍ତିତର୍କର ଠିକ୍ ମଝିରେ, ହଠାତ୍ ଆସୁଛି ଏକ ଅପ୍ରତ୍ୟାଶିତ କମର୍ସିଆଲ ବ୍ରେକ୍। ଆଉ ଏହା ଏତେ ଅଜବ ଭାବରେ ଆସୁଛି ଯେ ଏହା ନିଜେ ହିଁ କମେଡିର ଏକ ଅଂଶ ହେଇଯାଉଛି। ପକେଟ୍ ବ୍ରୋକର, ନୂଆ ଏବଂ ଅଭିଜ୍ଞ ଟ୍ରେଡର୍ସଙ୍କ ପାଇଁ ଏକ ପ୍ଲାଟଫର୍ମ, ଯାହା ଏକ ପାରିବାରିକ ଝଗଡ଼ାର ଠିକ୍ ମଝିରେ ଦେଖାଯାଏ। ଏହିଭଳି ଗମ୍ଭୀର ଡଙ୍ଗରେ ଉପସ୍ଥାପନା କରିବାଟା ହିଁ ପରିସ୍ଥିତିକୁ ଆହୁରି ମଜାଦାର କରିଦେଉଛି। ତେବେ ସୋସିଆଲ ଟ୍ରେଡିଂ କାମ କରେ କେମିତି? ଷ୍ଟେପ୍ 1, ଲିଡର ବୋର୍ଡର ଜଣେ ଶ୍ରେଷ୍ଠ ଟ୍ରେଡର ବାଛନ୍ତୁ। ଷ୍ଟେପ୍ 2, ସେମାନଙ୍କ ଟ୍ରେଡକୁ ଅଟୋମେଟିକାଲି କପି କରନ୍ତୁ। ଏମିତି ଏକ ବିସ୍ତୃତ ବର୍ଣ୍ଣନା ସ୍କେଚର ଗତିକୁ ପୁରାପୁରି ବଦଳେଇ ଦେଉଛି। କଥା ଏତିକିରେ ସରୁନି। ଏହି ଆପ୍ରେ ଆହୁରି ମିଳିବ ଡେଲି ଟ୍ରେଡିଂ ସିଗ୍ନାଲ୍ସ, ୱାନ୍ କ୍ଲିକ୍ ଟ୍ରେଡ୍ ଏକ୍ଜିକ୍ୟୁସନ୍, ଆଡଭାନ୍ସଡ୍ ଇଣ୍ଡିକେଟର୍ସ। ଏହି ଲମ୍ବା ତାଲିକା ଏକ ପାରିବାରିକ କଳହ ମଝିରେ ଆସିବା କେତେ ଅଦ୍ଭୁତ, ତାହା ନିଜେ ହିଁ ଏକ କମେଡି। ଆଉ ଏହି ବିଜ୍ଞାପନର ଶେଷରେ ଆସୁଛି କଲ୍ ଟୁ ଆକ୍ସନ୍, ପ୍ରୋମୋ କୋଡ୍ SMC ବ୍ୟବହାର କରନ୍ତୁ। ଠିକ୍ ଏଇଠି କାହାଣୀ ଏବଂ ବାସ୍ତବତା ଭିତରେ ଥିବା ପାର୍ଥକ୍ୟ ପୁରାପୁରି ମିଶିଯାଉଛି। ତେବେ ଏହି ଅଜବ ବିଜ୍ଞାପନ ପରେ ଆମେ ପୁଣି ଫେରିଆସୁଛେ ସେହି ପରିବାରକୁ। ଆଉ ଏଠି ପରିସ୍ଥିତି ଏବେ ଏକ ନୂଆ ସ୍ତରରେ ପହଞ୍ଚିଛି, ଯାହାର ସମ୍ପର୍କ ଗୋବର ପାଣି ସହିତ। ବାପା ଏବେ ପୁରା ଫିଲ୍ମ ହିରୋଙ୍କ ଭଳି ଡାଇଲଗ୍ କହୁଛନ୍ତି, ତୁଝେ ତେରି ଖୁସବୁ ସେ ପହଚାନ ଲୁଙ୍ଗା। ତାଙ୍କର ଏହି ରୋମାଣ୍ଟିକ୍ ଡାଇଲଗ୍ ଶୁଣିଲେ ଲାଗୁଛି ଯେମିତି ସେ ବାସ୍ତବତାଠାରୁ ପୁରାପୁରି ଅଲଗା ହୋଇଯାଇଛନ୍ତି। ଏହାର ଜବାବରେ ପୁଅର ଧୈର୍ଯ୍ୟର ସୀମା ଟପି ଯାଉଛି, ଆଉ ସେ ରାଗରେ ଚିତ୍କାର କରୁଛି, ତୁ ଗୋବର ପାଣି ପିଇ। ଏହିଭଳି ଅତିରଞ୍ଜିତ ଧମକ ଆଞ୍ଚଳିକ କମେଡିରେ ପ୍ରାୟତଃ ଦେଖିବାକୁ ମିଳେ, ଆଉ ଏହା ସ୍ପଷ୍ଟ କରିଦେଉଛି ଯେ ବାପ ପୁଅଙ୍କ ମଧ୍ୟରେ ଆଉ ସାଧାରଣ କଥାବାର୍ତ୍ତା ସମ୍ଭବ ନୁହେଁ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏହାର ଶୀର୍ଷରେ ବାପା ବହୁତ ଶାନ୍ତ ଭାବରେ ରାଜି ହୋଇଯାଆନ୍ତି। ସେ କହନ୍ତି, ହଁ, ମୁଁ ଗୋବର ପାଣି ପିଇବି। ତାଙ୍କର ଜିଦ୍ ଏତେ ଦୃଢ଼ ଯେ ଏହି ଧମକର ବି ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ଯେତେବେଳେ ଲାଗୁଛି ସବୁ ଆଶା ଶେଷ, ସେତେବେଳେ ଆସୁଛି କାହାଣୀର ଶେଷ ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ ଭାଗ, ଏକ ଗୀତ, ଯାହା ପୁରା ରହସ୍ୟ ଉପରୁ ପର୍ଦ୍ଦା ହଟେଇଦେବ। ଗୋବର ପାଣିକୁ ନେଇ ଚାଲିଥିବା ଝଗଡ଼ା ହଠାତ୍ ବନ୍ଦ ହୋଇଯାଏ, ଆଉ ତା ଜାଗାରେ ଆରମ୍ଭ ହୁଏ ଏକ ସୁନ୍ଦର ସଙ୍ଗୀତ। ରାଗ, ବିରକ୍ତି ସବୁକିଛି ଏକ ଭାବପ୍ରବଣ ଗୀତରେ ପରିଣତ ହୋଇଯାଏ। ଆଉ ଏହି ଗୀତ ଭିତରେ ହିଁ ସବୁ ରହସ୍ୟର ସମାଧାନ ହୋଇଯାଏ।
ବାପା ଗୀତ ଗାଆନ୍ତି ତାଙ୍କ ଦୁନିଆ ବିଷୟରେ, ତାଙ୍କର ସବୁକିଛି ବିଷୟରେ। ଆଉ ଶେଷରେ ଜଣାପଡ଼େ ଯେ ମମତା ଆଉ କେହି ନୁହେଁ, ବରଂ ଏହା ହେଉଛି ତାଙ୍କର ସବୁଠୁ ପ୍ରିୟ ସାଇକେଲର ନାଁ। ତେବେ ଏହା ପ୍ରକୃତରେ କ'ଣ ଥିଲା? ଜଣେ ଲୋକର ତାର ସାଇକେଲ ପ୍ରତି ଥିବା ନିଶ୍ଚଖ ଭଲ ପାଇବାର କାହାଣୀ, ନା ଏହା କେବଳ ଏକ ଅଦ୍ଭୁତ କମେଡି ଯାହା ଆଜିକାଲିର ଇଣ୍ଟରନେଟ୍ ଯୁଗରେ ହିଁ ସମ୍ଭବ? ଏହି ପ୍ରଶ୍ନର ଉତ୍ତର ବୋଧହୁଏ ସମସ୍ତଙ୍କ ବିଚାର ଉପରେ ଛାଡ଼ାଗଲା।